ନମସ୍କାର। ଆଜି ଆମ ଲଞ୍ଚ ଥାଳିରେ ଅଛି ଇଲିଶି ମାଛ ତରକାରୀ, ଡାଲମା, ଟମାଟୋ ଖଟା, ଭାତ। ତେବେ ଏଇ ଲଞ୍ଚ ପ୍ରିପେୟାର ପାଇଁ ଆମେ ଯାହା ଯାହା ପ୍ରସ୍ତୁତ କରିଛେ, ଚାଲନ୍ତୁ ଦେଖିବା। ଟମାଟୋ ଖଟା ପାଇଁ ମୁଁ ଏଠି ଟମାଟୋକୁ କାଟିକି ରଖିଛି। କଡ଼େଇରେ ତେଲ ଦେବା, ତାପରେ ତେଲ ତାତିଲା ପରେ ଆମେ ଟିକେ ପଞ୍ଚଫୁଟଣ ଦେବା, ତାପରେ ଭୃସଙ୍ଗ ପତ୍ର ପକାଇଦେବା। ତାକୁ ଏପଟ ସେପଟ କରିକି ଅଦାକୁ ଛେଚିକି ରଖିଥିଲି, ତାକୁ ବି ଟିକେ ଭଲ ଭାବେ କଷିଦେବା। ତା'ର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ତାକୁ ଭାଜି ଭାଜି ଏଇଭଳି ଭାବେ ଭାଜିବା। ତାପରେ ଆମେ ସେଥିରେ ଟମାଟୋ ପକାଇଦେବା, ଲୁଣ ଦେବା, ହଳଦୀ ଦେବା, ତାପରେ ତାକୁ ଭଲ ଭାବେ ଏପଟ ସେପଟ କରିଦେବା। ଏବେ ସେଥିରେ ମୁଁ ଖଜୁରୀ କୋଳି ପକାଉଛି, ତାକୁ ଭଲ ଭାବେ ଘୋଡ଼େଇ ଦେଇକି ଛାଡ଼ିଦେବା। ଦେଖନ୍ତୁ, ଖଟା ହେଇ ଆସିଲାଣି। ଏବେ ଆମ ସ୍ୱାଦ ଅନୁସାରେ ଆମେ ଚିନି ଦେବା। ଆପଣ ଯଦି ଚାହିଁବେ, ଗୁଡ଼ ବି ପକାଇ ପାରିବେ। ଏବେ ଆମେ ଭଲ ଭାବେ ଚିନିକୁ ଦେଇକି ଗୋଳେଇ ଦେଇକି 10-15 ମିନିଟ୍ ଫୁଟେଇକି ତାପରେ ଆମ ଖଟା ପ୍ରସ୍ତୁତ ହେଇଯିବ। ଖଟା ତ ହେଇଗଲାଣି, ଚାଲନ୍ତୁ ଏବେ ଡାଲମା କରିବା। ତ ଡାଲମା ପାଇଁ ମୁଁ ଏଇଠି ଡାଲି ନେଇଛି, ହରଡ଼ ଡାଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ପକାଇବା। ଆଉ ଏଇଠି ସବୁ ମୁଁ ପରିବା କାଟିକି ରଖିଛି: କନ୍ଦମୂଳ, ବିନ୍ସ, କଖାରୁ, ଫୁଲକୋବି, ଅମୃତଭଣ୍ଡା, ଗାଜର, ପୋଟଳକୁ ବି ଚୋପା ଛଡ଼େଇକି ରଖିଦେଇଛି। ସବୁଯାକ ଆମେ ପ୍ରେସର କୁକରରେ ଦେଇକି ତାକୁ ଆମେ ଗୋଟେ କିମ୍ବା 2ଟା ସିଟି ମାରିଦେବା। କଡ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ପଞ୍ଚଫୁଟଣ ପକାଇବା। ସେ ଟିକେ ଫୁଟିଗଲା ପରେ ଜିରା ଗୁଣ୍ଡ ପକାଇଦେବା, ଭଜା ଜିରା ଗୁଣ୍ଡ। ତାପରେ ଯେଉଁ ଡାଲମାଟା ସିଝିକି ରଖିଥିଲି, ସେଥିରେ ଢାଳିଦେବା। ସେଥିରେ ଧନିଆ ପତ୍ର ଟିକେ ପକାଇ ଦେଇକି 3-4 ମିନିଟ୍ ଫୁଟେଇ ଦେଇକି ଆମ ଡାଲମା ପ୍ରସ୍ତୁତ। ଏବେ ଆମେ ମାଛ ତରକାରୀ ପାଇଁ ଏଇଠି ଇଲିଶି ମାଛକୁ ଭଲ ଭାବେ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇକି ରଖିଛି। କଡ଼େଇରେ ତେଲ ଦେଇକି ସବୁ ମାଛକୁ ଆମେ ଭାଜିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ, ଏଇଠି ଆମର ମାଛ ବି ଅଲରେଡ଼ି ହେଇ ଆସିଲାଣି। ତ ସବୁ ମାଛକୁ ମୁଁ ଏଇଠି ଭାଜି ଦେଇକି ରଖିଛି। ଫୁଲକୋବି ଆଉ ଆଳୁକୁ କାଟିକି ଭଲ ଭାବେ ଧୋଇକି ଏଇଠି ମୁଁ ଭାଜି ଦେଉଛି। ଫୁଲକୋବି ଭାଜୁଛି, ତାପରେ ଆଳୁଟା ଭାଜିବି। ଏଠି ଅଲରେଡ଼ି ଫୁଲକୋବି ହେଇ ଆସିଲାଣି, ତାପରେ ଆଳୁଟା ବି ଏବେ ଭାଜୁଛି। ଆଳୁ ବି ଆମର ହେଇଗଲାଣି। ତ ଦେଖନ୍ତୁ, ଫୁଲକୋବି ଆଳୁ ଏଇଠି ଭଲ ଭାବେ ଭାଜିକି ରଖିଦେଇଛି। ତାପରେ କଡ଼େଇରେ ତେଲ ଗରମ କରିକି ପିଆଜ ପକାଇବା। ପିଆଜକୁ ଏପଟ ସେପଟ କରିକି ଭଲ ଭାବେ ଭାଜିବା, ଯେମିତିକି ତା'ର କଲର୍ ଚେଞ୍ଜ ହେଇ ଆସିବ। ଏଇ ଦେଖନ୍ତୁ, ଏଇଠି ପିଆଜର କଲର୍ ପୁରାପୁରି ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେବା, ଟମାଟୋ ପକାଇବା, ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବା, ତାପରେ ଲଙ୍କା ଗୁଣ୍ଡ ପକାଇବା, ତାପରେ ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇବା। ସବୁ ପକାଇ ସାରିଲା ପରେ ତାକୁ ଭଲ ଭାବେ ଆମେ କଷିବା। 20-25 ମିନିଟ୍ କଷିଲେ ମସଲା ଆମର ହେଇଯିବ। ଟିକେ ପାଣି ଦେଇକି କଷିବା। 20-25 ମିନିଟ୍ ହେଇସାରିଛି। ଏବେ ତେଲ ବି ଛାଡ଼ିଲାଣି ମସଲାରେ, ତ ଏବେ ପାଣି ଦେଇଦେବା। ତାପରେ ଆମେ ଫୁଲକୋବି, ଆଳୁକୁ ଆଉ ମାଛ ସବୁ ପକାଇ ଦେଇକି 25 ମିନିଟ୍ ଫୁଟେଇ ଦେବା। ଦେଖନ୍ତୁ, ଏଠି 25 ମିନିଟ୍ ଫୁଟିଗଲାଣି ତରକାରୀ। ଏବେ ଏଥିରେ ଆମେ ଧନିଆ ପତ୍ର ଦେଇକି ତରକାରୀ ବାଢ଼ିବା। ମୋର ଲଞ୍ଚ ଥାଳି ଏବେ ରେଡ଼ି। ଏଇ ଦେଖନ୍ତୁ, ମୁଁ ନେଇ ଆସିଛି ଇଲିଶି ତରକାରୀ, ଇଲିଶି ମାଛର ତରକାରୀ ଆଉ ଡାଲମା, ଭାତ, ଟମାଟୋ ଖଟା। ଆଜିର ଲଞ୍ଚ ମେନୁ ଏତିକି। ଇଲିଶି ମାଛର ଏଇ ପାର୍ଟଟା ମୋତେ ବହୁତ ଭଲ ଲାଗେ, ସମସ୍ତଙ୍କୁ ବି ଏଇଟା ଭଲ ଲାଗେ, କାହିଁକିନା ଏଇ ପଟଟାରେ ବେଶୀ କଣ୍ଟା ନଥାଏ। ତ ସତରେ ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଏଇଭଳି ଲଞ୍ଚ ଥାଳି ବନେଇକି ଏନ୍ଜୟ କରନ୍ତୁ।